ନମସ୍କାର। କୋରାପୁଟ ଜିଲ୍ଲାର କୋଟପାଡ଼ ଠାରୁ ଆପଣମାନଙ୍କୁ ବିନ୍ଦାସ ଝକାସ ଚମତ୍କାର ନମସ୍କାର। କୋରାପୁଟ ଜିଲ୍ଲାରେ ଆରମ୍ଭ ହେଉଛି ପ୍ରଥମ ସେପାନ ଭୋଟ, ଆଉ କୋରାପୁଟ ଜିଲ୍ଲାର କୋଟପାଡ଼ ଠାରୁ ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି NPFC ଲାଇଭ ତରଫରୁ। ଆମେ ଆସି ପହଞ୍ଚିଛୁ କୋରାପୁଟ ଜିଲ୍ଲାରେ କୋଟପାଡ଼ ଠାରେ। କୋଟପାଡ଼ ହେଉଛି ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁ ମଣ୍ଡଳୀରେ କେବେ ବି ବିଜୁ ଜନତା ଦଳ ଆସନକୁ ଅକ୍ତିଆର କରିପାରିନାହିଁ। ଏହି ଆସନରେ ଏଥରକ ବିଜୁ ଜନତା ଦଳ ଅକ୍ତିଆର କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଠି ଅଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ପଦ୍ମିନୀ ଡିଆନ। ଆମେ ତାଙ୍କରି ପାଖକୁ ଯିବୁ, କୋଟପାଡ଼ର ପରିସ୍ଥିତି ଦେଖାଇବୁ। ତା ପୂର୍ବରୁ ମୁଁ ଆପଣଙ୍କୁ କୋଟପାଡ଼ ସହର ଟିକେ ଦେଖାଇଦେବି, କୋଟପାଡ଼ର ରାସ୍ତାଘାଟ। ଆପଣ ଏଇ ରାସ୍ତା ଦେଖନ୍ତୁ, ଏଇ ରାସ୍ତାଟା ଯାଇଛି ଆସିଛି ବୋରିଗୁମାରୁ ଆସିଛି। ବୋରିଗୁମା ହେଉଛି ନବରଙ୍ଗପୁର ଆଉ ଜୟପୁରର ମଝି। ଆପଣ ଯଦି ଜୟପୁରରୁ ନବରଙ୍ଗପୁର ଆଡ଼କୁ ଆସିବେ 22-23 କିଲୋମିଟର ପରେ ପଡ଼ିବ ବୋରିଗୁମା, ସେଠାରୁ 23 କିଲୋମିଟର ପରେ ପଡ଼ିବ ଏହି କୋଟପାଡ଼। କୋଟପାଡ଼ ନିର୍ବାଚନ ମଣ୍ଡଳୀର ପାଖାପାଖି 2 ଲକ୍ଷ ଭୋଟର ଅଛନ୍ତି, ଆଉ ମୋ ସହିତ ଅଛନ୍ତି ଚନ୍ଦନ ମଲ୍ଲିକ। ଚନ୍ଦନ ଭାଇ ନମସ୍କାର। ନମସ୍କାର। ଆଉ ଆପଣ ଏଇ ଏରିଆରେ ବହୁତ ଦିନ ହେଲା ରହିଲେଣି ନାଇଁ? କେତେ, 5-6 ମାସ? 6 ମାସ ହେଲା ଏଇ ଏରିଆରେ ରହିଛୁ। ଆଚ୍ଛା, 6 ମାସ ହେଲା ଭିତରେ ଆପଣ ଏଠି କେତେଟା ବ୍ଲକ ଅଛି ଆମର କୋଟପାଡ଼ ବ୍ଲକ କୋଟପାଡ଼ କନଷ୍ଟିଚୁଏନ୍ସିରେ କହିପାରିବେ? ଆମର କୋଟପାଡ଼ କନଷ୍ଟିଚୁଏନ୍ସି ପାଇଁ 4ଟି ବ୍ଲକ ଅଛି, ବୋଇପାରଗୁଡ଼ା, କୁନ୍ଦୁରା, କୋଟପାଡ଼ ଆଉ ବୋରିଗୁମା। ବୋରିଗୁମା 4ଟି ଜାଗା ଅଛି। ଆଚ୍ଛା, ଏଠି ଆପଣଙ୍କର ପଦ୍ମିନୀ ଡିଆନ ତ ଠିଆ ହେଇଛନ୍ତି ଆମର BJDରେ, BJPରେ କିଏ ଠିଆ ହେଇଛନ୍ତି? BJPର ତ BJPର ଯେଉଁ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ହଁ, ନାଁ କହିବାକୁ ଚାହୁଁନାହାନ୍ତି? ନା, ଆମେ କହିବାକୁ ଚାହୁଁ। ଠିକ୍ ଅଛି, ଟୋଟାଲ ଦୁର୍ନୀତି ଭିତରେ ପଶିକି ରହିଛନ୍ତି, ସେଥିପାଇଁ ଆମେ ତାଙ୍କୁ ନାଁ କହିବା ପାଇଁ ଚାହୁଁନୁ ବି। ଆଚ୍ଛା, ଆପଣଙ୍କ ମତ ଅନୁସାରେ ଏଠି ପଦ୍ମିନୀ ଡିଆନ ପ୍ରାୟ 25-30 ହଜାର ଭୋଟରେ ଏଥରକ ବିଜୟ ହେବ ବୋଲି ଆପଣ ଆଶା କରୁଛନ୍ତି? ନିଶ୍ଚିତ 25-30 ହଜାର ଅଧିକରୁ ଭୋଟ ପାଇ ପଦ୍ମିନୀ ଡିଆନ ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ହେବେ। ମୁଁ ବି ଏଠି ଆପଣମାନଙ୍କୁ କହିଦେଉଛି, ଏହି ଆସନଟି ଏଥରକ ବିଜୁ ଜନତା ଦଳ ହାତକୁ ଯିବ, ଆଉ ପଦ୍ମିନୀ ଡିଆନ ନିଶ୍ଚିତ ପକ୍ଷେ ପ୍ରାୟ 25-30 ହଜାର ଭୋଟରେ ଅଧିକା ପାଇବେ ବୋଲି ଏମାନେ ସବୁ ଆକଳନ କରୁଛନ୍ତି। ମୁଁ ବି ଦେଖିବି ଆଉ ଆପଣଙ୍କୁ କହିବି। ଶ୍ରୀ ଛାୟାକାନ୍ତ ନାୟକ ଲେଖିଛନ୍ତି, ହାରିବା ସୁନିଶ୍ଚିତ। ଆଚ୍ଛା, ଠିକ୍ ଅଛି ଛାୟାକାନ୍ତ ବାବୁ, ଆପଣ ସ୍ୱପ୍ନରେ ରୁହନ୍ତୁ। ପ୍ରିୟତମ ସାମଲ ଲେଖିଛନ୍ତି, NPFC ଜିନ୍ଦାବାଦ। ନମସ୍କାର, ଆମେ ଯିବା, ଚାଲ ଆଗକୁ ଯିବା। ଆମେ ବର୍ତ୍ତମାନ ଯାଉଛୁ, ଆପଣଙ୍କୁ ସହର ଦେଖାଇଦେବୁ, ଆଉ ସହର ଦେଖାଇକରି ଆପଣଙ୍କୁ ଆମେ ଜଣାଇଦେବୁ ଏଠିକାର ପରିସ୍ଥିତି କ'ଣ ଅଛି। ମୁଁ ଯେତେ ଦୂର ଅନୁମାନ କରିଛି, ଭୋଟର ଗରମ ଗରମ ଉଷ୍ମତା ବର୍ତ୍ତମାନ ପର୍ଯ୍ୟନ୍ତ କାନ୍ଥ ବାଡ଼ କେଉଁଠି ବି ହେଇନି। ଏଠି ଦେଖନ୍ତୁ ସମସ୍ତେ କାମ କରୁଛନ୍ତି, ଆମର କଥା ଶୁଣିକି ସେମାନେ ସବୁ ଅନେଇଲେଣି। ଏଇଟା ହେଉଛି ରାସ୍ତା, ଏ ରାସ୍ତା ଏଇଠୁ ଗୋଟେ ଯୋଡ଼େ କିଲୋମିଟର ଗଲା ପରେ ଟାଉନ୍ ପଡ଼ିଯିବ, ସବୁ ବିଲ୍ଡିଂ ଫିଲ୍ଡିଂ ତିଆରି ହେଉଛି। ଆପଣ ରାସ୍ତା ଦେଖିଲେ ଅନୁମାନ କରିପାରୁଥିବେ, କୋରାପୁଟ ଜିଲ୍ଲାର ପ୍ରାୟତଃ ସବୁଆଡ଼େ ରାସ୍ତା ଏମିତିଆ ଅଛି। ମୁଁ ଯେତିକି ଜାଗା ବୁଲିଲେଣି, ଏଇଟା ହେଉଛି ପଞ୍ଚାୟତ ଆପଣ ଚାଲନ୍ତୁ ଆଗକୁ, ପଡ଼ିଆ ଚାରିଆଡ଼େ ଅଛି। ମୋତେ ଲାଗୁଛି ଏଇଟା ବର୍ତ୍ତମାନ ଯେମିତି ନାଲି ନାଲି ମାଟି ଦେଖିକି ଆଉ ରାସ୍ତାଘାଟ ସବୁ ଦେଖିକିରି ଯେମିତି ଭୁବନେଶ୍ୱର 20-30 ବର୍ଷ ତଳେ ନୂଆ ନୂଆ ତିଆରି ହେଲା ବେଳକୁ ଯେମିତି ଡେଭଲପମେଣ୍ଟ ହେଉଥିଲା, ନାଲି ମାଟି ଥିଲା, ମାଙ୍କଡ଼ା ପଥର ସବୁଆଡ଼େ ଦେଖାଯାଉଥିଲା, ଏଇଠି ବସ ମାଙ୍କଡ଼ା ପଥର ନାହିଁ କିନ୍ତୁ ନାଲି ମାଟି ଅଛି, ଆଉ ଘରଗୁଡ଼ାକ ବହୁତ କ୍ଲିନ୍ ଅଛି। ଆମେ ଆପଣଙ୍କୁ କୋଟପାଡ଼ର ଏଇଟା ମେନ୍ ରୋଡ଼ରୁ ଆମେ ଯାଉଛୁ, ମେନ୍ ରୋଡ଼ରୁ ଆପଣଙ୍କୁ ନେଇକି ଦେଖାଇ ଦେଉଛୁ। ସ୍ୱାଧୀନ ପଣ୍ଡା ଲେଖିଛନ୍ତି, ୱାନ୍ସ ଏଗେନ୍ ନବୀନ। ନରେନ୍ଦ୍ର ବାରିକ ଲେଖିଛନ୍ତି, BJD ହିଁ ଜିତିବ ଆଜ୍ଞା। ୟେସ୍, ନରେନ୍ଦ୍ର ବାରିକ BJD ହିଁ ଜିତିବ। ଆଉ ଚିନ୍ତାମଣି ବରାଳ ଲେଖିଛନ୍ତି, ରାଇଟ୍। ବିକାଶ ଲେଖିଛନ୍ତି, BJD। ସନ୍ତୋଷ କୁମାର ଜେନା ଲେଖିଛନ୍ତି, ଜୟ ନବୀନ। ଇଏ ଦେଖନ୍ତୁ, ଇଏ ଆସିଗଲା ଆମେ ଗୋଟେ ଛକ, ଏଇଟା ହେଉଛି ପୂର୍ତ୍ତ ବିଭାଗ, PWD ରାସ୍ତାଠାରୁ କେନ୍ଦୁଗୁଡ଼ା ଛକ ରାସ୍ତା ଦୀର୍ଘ
ଗୋଟେ କିଲୋମିଟର ଏଇ ରାସ୍ତା ଗୋଟେ ନୂଆ ତିଆରି ହେଇଛି ବୋଧେ ତାର ଫଳକ ଲାଗିଛି ପାଖରେ ଗୋଟେ ସ୍କୁଲ ଅଛି ଆପଣ ଦେଖିଦିଅନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଦେଖିବେ ଯାତ୍ରୀ ବିଶ୍ରାମଗାର କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼ରୁ ହେଇଛି ଆଉ ଇଏ ହେଉଛି ଆମର କୋଟପାଡ଼ ଏନ୍ଏସି ଆଇଜାକ୍ ଏମ୍ ଲେଖିଛନ୍ତି ଜୟ ନବୀନ ସ୍ମୃତି ଲେଖିଛନ୍ତି ନବୀନ ପଟ୍ଟନାୟକ ଜିନ୍ଦାବାଦ ଅଶ୍ୱରଣ ପାତ୍ର ଲେଖିଛନ୍ତି ବିଜେଡ଼ି ସନ୍ଦୀପ କୁମାର ଦାସ ଲେଖିଛନ୍ତି ଏମ୍ପିଏଚ୍ ସନ୍ଦୀପ କୁମାର ଦାସ ଏମ୍ପିଏଚ୍ ଲେଖିଛନ୍ତି ଜୟ ବିଜେଡ଼ି ଆଉ ଏ ଦେଖନ୍ତୁ ଗୋଟେ ବଢ଼ିଆ ପୋଖରୀଟେ ଅଛି ସୁନ୍ଦର ପୋଖରୀ ଆମେ ଆପଣଙ୍କ ଏଠି ହାଟକୁ ଯିବ ସେ ହାଟ ଡେଲି ହାଟ ବସେ ଏଠି ଡେଲି ହାଟ ଆମେ ଡେଲି ହାଟକୁ ଯିବା ଚୁପଚାପ ଦେଖେଇବା ଆମେ ତ ପଟ୍ଟନ ଏଇଟା ଦେଖନ୍ତୁ ଏଇଟା ଦୋକାନ ବଜାର ଅଛି ଏଇଟା ଗୋଟେ ପ୍ରଚାର ଗାଡ଼ି ଆସିଲା ଏଇଟା ଚାଲିଛି ଆମର ଏଠି ଆମର କଂଗ୍ରେସର ବିଧାୟକ ଥିଲେ ଆଗରୁ ଆଉ ଆମେ ଆଶା କରୁଛୁ ଏଥରକ ପଦ୍ମିନୀ ଡିଆନ୍ ଜିତିବେ ଆଉ ଭଲ ରକମରେ ଜିତିବେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି ଯେତିକି ବି ଏନ୍ପିଏଚ୍ର ସଭ୍ୟ ଅଛନ୍ତି ଆପଣମାନେ ଜାଣି ଖୁସି ହେବେ ପଦ୍ମିନୀ ଡିଆନ୍ ହେଉଛନ୍ତି ଏନ୍ପିଏଫ୍ସିର ଜଣେ ଫାଉଣ୍ଡର ମେମ୍ବର ହେଉଛନ୍ତି ଆମର ପଦ୍ମିନୀ ଡିଆନ୍ ଯିଏକି ଆମେ ଆରମ୍ଭ କଲୁ ସେଇ ଟାଇମ୍ରେ ଯେଉଁ କେତେଜଣ ମେମ୍ବର ଥିଲେ ତା ଭିତରୁ ପଦ୍ମିନୀ ଡିଆନ୍ ଜଣେ ଆମେ ତାଙ୍କ ସହିତ ଏଇ ଜାଗାରେ ଟିକେ ଦେଖନ୍ତୁ ଏଇଟା ହେଉଛି ଗାନ୍ଧୀ ଛକ ଏଇ ଜାଗାଟା ହେଉଛି ଆପଣଙ୍କର କୋଟପାଡ଼ର ଗୋଟେ ଏଣ୍ଟ୍ରାନ୍ସ ଛକ ରହିଲା ଏଇଟା ହେଉଛି ଗାନ୍ଧୀ ଛକ ପାଖରେ ଥାନା ଅଛି ମୁଁ ଏଇଠି ଟିକେ ଅଟକୁଛି ମୁଁ ଆପଣଙ୍କୁ ଜାଗା ଦେଖିଛି ସେପଟ ରାସ୍ତାରେ କୁଆଡ଼େ ଯାଇଛି ମନ୍ଦିର ଅଛି ନା ମୁଁ ଏଇଠୁ ଆପଣଙ୍କୁ ଲୋକଙ୍କୁ ଓହ୍ଲେଇକିରି ଦେଖାଇ ଦେଉଛି ଗାଡ଼ି ମଟର ଆପଣ କୋଠା ବାଡ଼ି ଦେଖିଦିଅନ୍ତୁ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି ମହାତ୍ମା ଗାନ୍ଧୀକି ଜୟ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଆଦିତ୍ୟ ନାରାୟଣ ସାହୁ ଲେଖିଛନ୍ତି ନବୀନ କମିଂ ଶିଶାଂଶୁ ପ୍ରଧାନ ଲେଖିଛନ୍ତି ନବୀନ ବାବୁ ଜିନ୍ଦାବାଦ ଇଏ ହେଲା ଗାନ୍ଧୀ ଛକ କହୁଛନ୍ତି ପାଖରେ ଗୋଟେ ମନ୍ଦିରଟେ ଗେଟ୍ଟେ ଅଛି ଆପଣ ଦେଖିପାରନ୍ତି ଆଉ ମନ୍ଦିର ଗୁଡ଼ାକ ଏଠି ପ୍ରାୟ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଅଛି ଏଠି ଲେଖାହେଇଛି ମତଦାନ ଅଟେ ଆମ ଅଧିକାର ଗଣତନ୍ତ୍ର ପ୍ରାୟ ଅତି ଦରକାର ଆପଣ ମତାଧିକାର ସାବ୍ୟସ୍ତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି ଆଉ ଏଇଟା ପୋଷ୍ଟର ଲାଗିଛି କୋରାପୁଟର ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତରଫରୁ ଏଇଟା ଲେଖାହେଇଛି ଆଉ ଆପଣ ଦେଖିପାରନ୍ତି ଆମେ ବର୍ତ୍ତମାନ ଟାଉନ୍ ଭିତରକୁ ଯିବା ଆପଣଙ୍କୁ ଦେଖାଇବୁ ଟାଉନ୍ ବହୁତ ସୁନ୍ଦର ଟାଉନ୍ ଏଠିକାର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ଆପଣ ଜାଣିପାରିବେ କେଡ଼େ ସୁନ୍ଦର ତାଙ୍କର କଥାବାର୍ତ୍ତା ବ୍ୟବହାର ମାନେ ଆପଣଙ୍କ ହୃଦୟକୁ ଛୁଇଁଯିବ ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ନିରାନନ୍ଦ ବାରିକ ଲେଖିଛନ୍ତି ନବୀନଙ୍କୁ ହିଁ ଭୋଟ ଦିଅନ୍ତୁ ଆଜ୍ଞାମାନେ ମିଛ ଭାଷଣରେ ପଡ଼ନ୍ତୁ ନାହିଁ ନହେଲେ ପରେ ପସ୍ତାଇବେ ଆଉ ରାଜେଶ ମିଶ୍ର ଲେଖିଛନ୍ତି ନବୀନ ଏଗେନ୍ ସୀତାଂଶୁ ପଣ୍ଡା ଲେଖିଛନ୍ତି ଜୟ ବିଜେଡ଼ି ଆଇଜାକ୍ ଏମ୍ ପୋଷ୍ଟର ଲେଖିଛନ୍ତି କୋଟପାଡ଼ରେ ବିଜେଡ଼ି ଆସିବ ପ୍ରିୟତମ ସାମଲେ ଲେଖିଛନ୍ତି ଏଗେନ୍ ତୁ ଇଦା ଜଣେ ନବୀନ ସୀତାଂଶୁ ପଣ୍ଡା ସିପୁ ଲେଖିଛନ୍ତି ନବୀନ ବାବୁ ଗ୍ରେଟ୍ ସଞ୍ଜୟ କୁମାର ସ୍ୱାଇଁ ଲେଖିଛନ୍ତି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ନବୀନ ବାବୁଙ୍କ ପରି କେହି ନାହାନ୍ତି ପ୍ରଭାତ ରାଉତ ଲେଖିଛନ୍ତି ନୋ ବିଜେପି ଓନ୍ଲି ନବୀନ ରାଜେଶ ପ୍ରଧାନ ଲେଖିଛନ୍ତି ବିଜେଡ଼ି ସୁଦର୍ଶନ ଡାକୁଆ ଲେଖିଛନ୍ତି ଜୟ ବିଜେଡ଼ି ଦ୍ରୋଣଚରଣ ମାଝି ଲେଖିଛନ୍ତି ଜୟ ନବୀନ ହଁ ଆମେ ଆପଣ ଭାଇ କେଉଁଠୁ ଆସିଥିଲେ କୋଟପାଡ଼ ଲୋକାଲ ଆପଣ ବିଜେଡ଼ିରେ କର୍ମୀ ନା କ'ଣ ଆପଣଙ୍କ ପରିଚୟଟା ସନ୍ତୋଷ କୁମାର ବିଷୟ ଆଚ୍ଛା ଆପଣ ଏଠି ଆମକୁ ଚିହ୍ନିଥିଲେ ବୋଲି ଆସିଲେ କ'ଣ ଆପଣଙ୍କୁ ଦେଖିଛି ମୁଁ ବିଜେପି ଇଲେକ୍ସନରେ ଆପଣ ମୋତେ ଦେଖିଛନ୍ତି ଆଗରୁ ଆଚ୍ଛା ମୋତେ ବହୁତ ଡେଞ୍ଜରିୟସ୍ ହେଇଯାଉଛି ସେଇଟା ମୁଁ ଯେତେ ଥର କ୍ୟାମେରାରେ ମୁହଁ ନ ଦେଖିଲେ ବି ମୋତେ ଦେଖି ଦେଉଛନ୍ତି ଆପଣ ହଁ ଆଉ ଆପଣ କ'ଣ କରନ୍ତି ଏଠି ମୁଁ ଚାଷବାସ କରେ ଆଚ୍ଛା ଆପଣ ଆମକୁ ଟିକେ ବୁଲେଇବେ ଆପଣଙ୍କ କୋଟପାଡ଼ ଟାଉନ୍ ବୁଲେଇବି ସାର୍ କୋଟପାଡ଼ରେ ହାଟ କେଉଁଠି ବସୁଛି ଡେଲି ମାର୍କେଟ ପାଖରେ ବସୁଛି ସେଠିକି ଯିବା କ'ଣ କ'ଣ ପରିବା ଅଛି ଦେଖିବା ଆଚ୍ଛା ଏଠିକା ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା ଭଲ ଅଛି
ପଇସାପତ୍ର ଲୋକଙ୍କ ପାଖରେ ଭଲ ଅଛି, ଚାଷବାସ ଏଠି ଡବଲ କ୍ରପ୍ସ ହେଉଛି, ଡବଲ କ୍ରପ୍ସ ମାନେ ପାଣି ଆସୁଛି କେଉଁଠୁ ଆସୁଛି? କେନାଲରୁ, ଜୟପୁର ଯେଉଁ ସବ୍ଡିଭିଜନ କେନାଲ ଅଛି ନା। କେତେ ବର୍ଷ ହେଲାଣି ଆସୁଛି? ହେଲାଣି ଦଶ ବାର ବର୍ଷ। ଦଶ ବାର ବର୍ଷ ହେଲାଣି ଆସୁଛି, ମାନେ ଏଇ 10-15 ବର୍ଷ ଭିତରେ ଆସିଛି। ଆଚ୍ଛା, ଆମେ ଏଠି ରହିବୁ, ଗୋଟେ ଦିନ ଖଣ୍ଡେ ରହିବୁ, ବୁଲିବୁ। ଆଉ ଆପଣଙ୍କର ଯିଏ ଅଛନ୍ତି ଏଠି ଆମର ପଦ୍ମିନୀ ଡିଆନ ଠିଆ ହେଇଛନ୍ତି, ସିଏ ଆମର NPFC ର ଜଣେ ଫାଉଣ୍ଡର ସଭ୍ୟ। ହଁ, ତାଙ୍କର ଅବଦାନ ଆମ NPFC ପ୍ରତି ବହୁତ ଅଛି, ଆଉ ତାଙ୍କୁ ଆମେ ଅବଜର୍ଭ କରିଛୁ, ଆଉ ସେଥିପାଇଁ ପ୍ରଥମ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ତାଙ୍କ ପାଖକୁ ଆସିଛୁ। ହେଲା, ଚାଲନ୍ତୁ ଯିବା, ହାଟ ଆଡ଼କୁ ଯିବା, ହସ୍ପିଟାଲ କେଉଁଠି ଅଛି ଦେଖେଇବେ। ହଁ, ଆପଣ ଚାଲନ୍ତୁ ଯିବା, ଏକା ସାଙ୍ଗରେ ବୁଲିବା, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ମୁଁ ଚିଲିବି। ସେ କ'ଣ ତମକୁ ଚିହ୍ନିଥିଲେ ନା? ହଁ, ଆମ ଜେଲ୍ର। ଏଇ ଯେ ଏଇ ଛକଟାର ନାଁ ହେଉଛି ଗାନ୍ଧୀ ଛକ, ନାଇଁ ଗାନ୍ଧୀ ଛକ। ମୁଁ ଆପଣଙ୍କୁ ହାଟକୁ ନେବା ପାଇଁ ଏଥିପାଇଁ ଚାହୁଁଛି, କିଏ ଜଣେ ଫୋନ୍ କଲେଣି ଭାଇ, ଟିକେ ପରେ କଥା ହେବା। ଆମେ ବର୍ତ୍ତମାନ ଆପଣଙ୍କୁ ରାସ୍ତା ଦେଖୁଛି, ଏଇଟା ହେଉଛି ମେନ୍ ରୋଡ୍, ନାଇଁ ଏଇଟା ହେଉଛି ମେନ୍ ରୋଡ୍। ଆପଣ ଘର ବାଡ଼ି ଏସବୁ ଦୋକାନ ବଜାର ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଲୋକଙ୍କ ସ୍ୱଚ୍ଛଳତା କେମିତି ଅଛି। ଆମେ ପୁରା ହାଟ ଭିତରକୁ ଯିବା, ହାଟ ଭିତରକୁ ଯିବା ମାନେ ଗୋଟେ ପତଳା ରାସ୍ତାରେ ନେଲେଣି। ଓ, କେତେ ଜିନିଷ ଅଛି ଦେଖନ୍ତୁ। ମୁଁ ଏଠି ଆପଣଙ୍କୁ ଲୋକାଲ ହାଟକୁ ଗଲେ ଆପଣ ଜାଣିପାରିବେ ସେଠିକାର ଚଳଣି କେମିତି, ସେ ବାବଦରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଠି ଗୋଟେ ବଡ଼ ବିରାଟ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି। ଏସବୁ ଦେଶୀ ପରିବା। ହଁ, ହାଟ ଭିତରକୁ ଆପଣଙ୍କୁ ଦେଖିବେ, ହାଟ ଭିତରକୁ ଯାଇକି ବୁଲେଇକି ଆସିବେ ଆପଣଙ୍କୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଆମର ଇଏ ହେଉଛି ଆମର ପରିବା ମାର୍କେଟ, ବଢ଼ିଆ ଜିନିଷ ଅଛି। ଜୟ ବଜରଙ୍ଗ ବାଲି, ଆମର ଲେଖିଛନ୍ତି ଆଲୋକ ବୁଦେକ ଲେଖିଛନ୍ତି, ଟିଟଲାଗଡ଼ କେବେ ଆସୁଛନ୍ତି, ଡେଫିନେଟଲି ଯିବୁ। ତ ଟିଟଲାଗଡ଼ ତ ସେକେଣ୍ଡ ଫେଜ୍ରେ ଅଛି। ରାଜୁ ମଲ୍ଲିକ ଲେଖିଛନ୍ତି ଗୁଡ଼, ଠିକ୍ ଅଛି। ଆମେ ଆପଣଙ୍କୁ ହାଟ ଭିତରକୁ ଦେଖେଇ ଦେଉଛୁ। ପଇଡ଼ ପଇଡ଼ ଏଠି ବିକ୍ରି ହେଉଛି, ଏଇଟା କେଉଁଠି ଆସୁଛି ପଇଡ଼? ଏଇ କୋରାପୁଟ ପଇଡ଼ ନା ବାହାର ପଇଡ଼? ହଁ, କୋରାପୁଟ ପଇଡ଼, କୋରାପୁଟ ପଇଡ଼ ବି ଏଠି ବିକ୍ରି ହେଉଛି ପଇଡ଼। ଆପଣଙ୍କୁ ହାଟ ଭିତରକୁ ମୁଁ ଦେଖେଇକି ନେବା ପାଇଁ ଚାହୁଁଛି। ଲୋକାଲ ପରିବା କ'ଣ ଥିବ, ଲୋକାଲ ପରିବାର ରେଟ୍ କ'ଣ ଅଛି, ଆପଣ ସେଥିରୁ ଜାଣିପାରିବେ। ଆପଣଙ୍କୁ ମୁଁ କହୁଛି, ଇଏ ହେଉଛି ଅନକଟ୍ ଅନଏଡ଼ିଟେଡ଼ ଡାଇରେକ୍ଟ ଲାଇଭ। ବାବୁ, ଭଲ ପରିବା ଅଛି ଆଜ୍ଞା, ନମସ୍କାର। ଇଏ ପରିବା ସବୁ ଆପଣ ଲୋକାଲ ପରିବା ନା ବାହାରୁ ଆସୁଛି? ସବୁ ଲୋକାଲ, ଜଗଦଲପୁରରୁ ବି ଆସୁଛି। ଏଠି ଜଗଦଲପୁରଟା କେତେ ଦୂର ହେବ? 35 କିଲୋମିଟର। ଏ ଟମାଟୋ ଏଠିକାର ନା ବାହାର? ହଁ, ଲୋକାଲଟା, ଦେଶୀ ଟମାଟୋ ନାଇଁ? କେତେ ଲଗା କେଜି ଅଛି ବେବି? 20 ଟଙ୍କା। ଆଉ ଏ ଭେଣ୍ଡି 60 ଟଙ୍କା କେଜି। ଆପଣ ଦେଖନ୍ତୁ ଆଇଡ଼ିଆ ଗୋଟେ, ଆଳୁଟା ବି ଲୋକାଲ ବୋଧେ ନାଇଁ? ଆଳୁ ଲୋକାଲ ଆଳୁ, କ'ଣ ପରିବା ମାର୍କେଟ ଏଇଟା ଭାଇ। ଆପଣ ବି ଏଠିକା ଲୋକାଲ ଲୋକ? ହଁ, ବେପାର ଫେପାର ଠିକ୍ ହେଉଛି? ଖରାଦିନ ବୋଲି ବେପାର ହେଉଛି ଆପଣଙ୍କ କୋଟପାଡ଼? ବହୁତ ଶାନ୍ତିପୂର୍ଣ୍ଣ ଏରିଆ ନାଇଁ? ହଁ, ପୁରା ଶାନ୍ତିପୂର୍ଣ୍ଣ ଏରିଆ। ଆଚ୍ଛା, ଏ ଦେଖନ୍ତୁ ଭୋଟର ଗରମ ଏଠି ଆରମ୍ଭ ହେଲାଣି, ଭୋଟର ଗରମ। ପ୍ରଚାର ଫଚାର ତ କିଛି ଦେଖାଯାଉନି, ଦେଖାଯାଉଛି ଟିକେ ଟିକେ। ଆଚ୍ଛା, ଆମେ ଆପଣଙ୍କୁ ଏଠି କୋଟପାଡ଼ର ବଜାର ଭିତରକୁ ନେଉଛୁ, ଆପଣ ଦେଖିନିଅନ୍ତୁ ବଜାର। କୋରାପୁଟ ଜିଲ୍ଲା ହେଉଛି ଏକ ପଣସ, ସବୁ ପ୍ରକାର ପରିବା, ବିରାଟ ବଡ଼, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି। ଏଇଟା କିଏ NSC କରିଛି? ହଁ, ଏଇଟା ସବୁ NSC କରିଛି। କଲରା ପରିବା ଦେଖିନିଅନ୍ତୁ, ଠିକ୍ ଅଛି, ବହୁତ ସୁନ୍ଦର ମାର୍କେଟ।
ବେଶୀ ଗହଳି ନାହିଁ, ସଫା ଅଛି। ଶାଗ ମୁଁ ନାଇଁ କିନା, ଏଇଟା ମୁଁ କିଣିବି ନା, ଏଇଟା ମୁଁ ଭିଡ଼ିଓ କରିବା ପାଇଁ ଆସିଛି। ଏମିତିଆ ସୁଟିଂ କରୁଛି ମାନେ ବଜାର କେମିତି ଚାଲିଛି ଦେଖୁଛି। କିଣନ୍ତୁ, କିଣିଲେ ମୁଁ କିଣିବା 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 ମୁଁ ଯାଏ। ଆଚ୍ଛା, ପରିବା ଏ କୋବି ବି ଲୋକାଲ ବହୁତ ସୁନ୍ଦର ଦେଖନ୍ତୁ। ଏସବୁ କେନ୍ଦୁ କେନ୍ଦୁ ନା, ଏଇଟା ଆପଣ ଦେଖିଦିଅନ୍ତୁ, ଏଇଟା ହେଉଛି କେନ୍ଦୁ। ଏ କେନ୍ଦୁ ଏତିକି କେତେ ପଡ଼ୁଛି? ଦଶ ଟଙ୍କା ପଡ଼ୁଛି। ଆଚ୍ଛା ଆଚ୍ଛା, ଏଇଟା ଏଇଟା କ'ଣ କି ଶାଗ? ଏଇଟା ବି ଦଶ। ଆଚ୍ଛା, ଭାଗରେ ବିକୁଛନ୍ତି ଦଶ। ତମେ ଏଇ କୋଟପାଡ଼ର ଏଇ ଜାଗାର ଗାଁର? ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର। ନମସ୍କାର। ଆରେ ବାବୁ, ଆପଣ ଦେଖିକି ପଳାଇଲେ ନା କ'ଣ? ଆଚ୍ଛା, ଇଏ ଆମର ଆସିଗଲେ ସୁନୋଜ ବିଷୋଇ। ସୁନୋଜ, ଆଚ୍ଛା ସୁନୋଜ ବିଷୋଇ ଆସିଗଲେ। ଆମେ ହାଟ ବୁଲୁଛୁ, ହାଟ ଦେଖୁଛୁ, ଆଉ ଜାଗା ଆଉ କ'ଣ କ'ଣ ସବୁ ଅଛି? ଆଚ୍ଛା, ପନିପରିବା ଭଲ ମାର୍କେଟ ହେଇଛି ନାଇଁ? ଭଲ ମାର୍କେଟ ଅଛି। ଆମେ ଏଠୁ ବର୍ତ୍ତମାନ କେଉଁଠିକି ଯାଇପାରିବା, କେଉଁ ଜାଗାକୁ ଯାଇପାରିବା, ମାନେ ହସ୍ପିଟାଲ କେଉଁଠି ଅଛି? ପାଖରେ ଅଛି, ଚାଲନ୍ତୁ ହସ୍ପିଟାଲଟାକୁ ଦେଖିବା, ହସ୍ପିଟାଲର ପରିବେଶ କେମିତି ଅଛି। ଆପଣ ଆସନ୍ତୁ। ହଁ, ନାହିଁ ଚାଲ, ନାଇଁ ନାଇଁ ଶାଗ ନାହିଁ, ଏଇଟା ସୁନ୍ଦର ଶାଗ ଅଛି। ସବୁ ରେଟ୍ ହେଇଗଲା ଆଜ୍ଞା, ପନିପରିବା ପନିପରିବା ରେଟ୍ ହେଇଗଲା। ଏବେ ଖରାଦିନ ହେଲାଣି, ରେଟ୍ ହବ, ରେଟ୍ ହେଇଯିବ ସବୁଆଡ଼େ। ପନିପରିବାର ତ ହେଉଛି ଫ୍ଲକ୍ଚୁଏଟ୍, ପନିପରିବାର ରେଟ୍ ଆଜି 10 ଟଙ୍କା, କାଲି 20 ଟଙ୍କା ବି ହେଇପାରିବ। କିନ୍ତୁ ମାର୍କେଟ ଆପଣଙ୍କର ବଢ଼ିଆ ଅଛି, ମାର୍କେଟ ବହୁତ ବଢ଼ିଆ ଅଛି, ସୁନ୍ଦର ଅଛି। ଆଉ ଗୋଟେ କଥା ହେଉଛି, କୋଟପାଡ଼ର ଲୋକଙ୍କର କଥାବାର୍ତ୍ତା ବହୁତ ମାନେ ଆତ୍ମୀୟତା ଭରା। କୋରାପୁଟ ଡିଷ୍ଟ୍ରିକ୍ଟ ସାରା ଲୋକଙ୍କର କଥାବାର୍ତ୍ତା ସେମିତିଆ, କୋରାପୁଟ ରାୟଗଡ଼ା। ହଉ ଭାଇ ନମସ୍କାର। ନମସ୍କାର ନମସ୍କାର, ତମେ ଏଇଟା କିଣୁଛ? କିଣିକି ନେଲ? କେତେ ପଡ଼ିଲା ଏଇଟା? ଓହୋ, ତମେ ନେଇକି ଯାଉଛ? ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର। ଏ ସବୁ ପ୍ରକାର ପରିବା ଅଛି ଏଠି, କୋଉଟା? ହଁ ଆଚ୍ଛା ଆଚ୍ଛା, ଇଏ ଦେଖନ୍ତୁ, ଏ ଟିକେ ପରିବେଶ ଠିକ ନାହିଁ ପାଖରେ। ଆଚ୍ଛା, ଆମେ ଯିବା, କିନ୍ତୁ ମେଡ଼ିକାଲକୁ ଯିବା, ମେଡ଼ିକାଲକୁ ଯିବା। ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି ଅନକଟ୍ ଅନଏଡ଼ିଟେଡ଼ ଡାଇରେକ୍ଟ ଟେଲିକାଷ୍ଟ, କୋରାପୁଟ ଜିଲ୍ଲାର କୋଟପାଡ଼ ସହରରୁ। ହସ୍ପିଟାଲ ଚାଲନ୍ତୁ ଯିବା, କୋଟପାଡ଼ ସହର ଆମେ ହସ୍ପିଟାଲକୁ ଯାଉଛୁ। ଆପଣଙ୍କୁ ବସ୍ ଷ୍ଟାଣ୍ଡ ଏରିଆ ଦେଖାଇଲୁ, ଗୋଟେ ହାଇସ୍କୁଲ ପାଖରେ ଆମେ ଅଟକିଥିଲୁ ବୋଧେ ନାଇଁ, ଗାନ୍ଧୀ ଛକ ଆଉ ପରିବା ମାର୍କେଟକୁ ଯାଇଥିଲୁ। ତାପରେ ଆମେ ଯିବା, ଆମର ଏଠି ଯିଏ ପ୍ରାର୍ଥିନୀ ଅଛନ୍ତି ପଦ୍ମିନୀ ଡିଆନ୍, ତାଙ୍କ ପାଖକୁ ଯିବା। ତା ପୂର୍ବରୁ ହସ୍ପିଟାଲକୁ ଦେଖାଉଦେଉଛୁ। ଇଏ ହେଉଛି କୋରାପୁଟ ସହର, କୋରାପୁଟ ଜିଲ୍ଲାର କୋଟପାଡ଼ ସହର। ଦେଖନ୍ତୁ ବହୁତ ସୁନ୍ଦର ସହର। ଏଇଟା କି ଛକ? କେତେ ସୁନ୍ଦର ଗୀତ ସବୁ ଚାଲିଛି ଲାଗିଛି, କେତେ ସୁନ୍ଦର ଗୀତ ଏଠିକା ଲୋକାଲ ଗୀତ ଶୁଣନ୍ତୁ, ଲୋକାଲ ଭାଷାରେ ଲେଖା ହେଉଛି ଅବଶ୍ୟ ନିର୍ବାଚନ ପ୍ରଚାର ପାଇଁ। ହଁ ବ୍ୟାଙ୍କ ଚାଲୁ, ଆମେ ହସ୍ପିଟାଲକୁ ଯିବା। ଜିନ୍ଦାବାଦ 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 ଭୋଟ ଦେବା କୁହନ୍ତି।
ଆପଣ ଦେଖୁଥିବେ ବ୍ୟାଙ୍କର ଭିଡ଼ ବର୍ତ୍ତମାନ ଦେଖନ୍ତୁ, ଏଇଠି ଟିକେ ଅଟକେଇ ଦିଅ ତାଙ୍କୁ, କୁହ ଅଟକିଯିବେ ପଳେଇଗଲେଣି ସେ। ହଉ ତାହେଲେ ଚାଲନ୍ତୁ ଯିବା ତାଙ୍କ ସାଙ୍ଗ ପଛେ ପଛେ ଯିବା, ନହେଲେ ଆମେ ପାଇପାରିବାନି। ଆଉ ଦେଖନ୍ତୁ ବ୍ୟାଙ୍କରେ ପୁରା ରାସ୍ତା ଉପରକୁ ଆସିକି ଲୋକ ଲାଇନ୍ରେ ଠିଆ ହେଉଛନ୍ତି, ଚୋପଡ଼ା ଗଲେ ଏଇଟା ହେଉଛି ଆଉ ଗୋଟେ ଗୋଟେ କିଲୋମିଟର ରାସ୍ତା ଲେଖା ହେଇଛି ପୂର୍ତ୍ତ ବିଭାଗ କନଷ୍ଟ୍ରକ୍ସନ୍ ଚାଲିଛି ଆଗକୁ। ଟାଉନ୍ ଭିତରେ ଅଛୁ ବର୍ତ୍ତମାନ ନାଇଁ? ହଁ ଟାଉନ୍ ଭିତରେ ଅଛି, ଏଇଟା ଲାଗିଛି କୁସୁମି ଏପଟେ ରାସ୍ତା ଅଛି, କୁସୁମି ଜୁମାଣି ଆଉ କ'ଣ ଅଛି, ଏଇଟା ହେଉଛି କମ୍ୟୁନିଟି ହେଲ୍ଥ ରାସ୍ତା, ଏଇଟା ହେଉଛି ହସ୍ପିଟାଲ, ଏଇଠି ଅଟକେଇ ଦିଅ ମୁଁ ଚାଲି ଚାଲିକି ଯିବି। ଏଇଟା ଦେଖନ୍ତୁ ଏଇଟା ହେଉଛି ହସ୍ପିଟାଲ CSC କୋଟପାଡ଼, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଟପାଡ଼, ସୌଜନ୍ୟ ରୋଗୀ କଲ୍ୟାଣ ସମିତି କୋଟପାଡ଼, ମାନେ ହସ୍ପିଟାଲ ଏଠି ଅଛି ରହିବା କଥା। ଆହାର କେନ୍ଦ୍ର ବି ଅଛି 5 ଟଙ୍କାରେ ସୁଲଭ ରନ୍ଧା ଖାଦ୍ୟ, ନୂଆ ବସ୍ ଷ୍ଟାଣ୍ଡ କୋଟପାଡ଼। ଆଉ ମୁଁ ହସ୍ପିଟାଲର ପରିବେଶ ଦେଖି ଦିଅନ୍ତୁ, ଦୂରରୁ ମୁଁ ଭିତରକୁ ଯିବି, ତା ପୂର୍ବରୁ ଆପଣମାନେ ଯେଉଁମାନେ କମେଣ୍ଟ ଦେଇଛନ୍ତି ତାଙ୍କୁ ମୁଁ ପଢ଼ିଦିଏ। ସୁଶାନ୍ତ ପଣ୍ଡା ସିପୁ ଲେଖିଛନ୍ତି, ନବୀନ ବାବୁ ଜିନ୍ଦାବାଦ, ସିମୁଳିଆ BJD ଲେଖିଛନ୍ତି, ଗଣେଶ ପରିଡ଼ା ଲେଖିଛନ୍ତି, ଆଇଜାକ୍ ଫୋଷ୍ଟର ଲେଖିଛନ୍ତି, ରାଜୁ ମଲ୍ଲିକ ଲେଖିଛନ୍ତି, ଆଲୋକ ବୁଦେକ ଲେଖିଛନ୍ତି। ଟିଟିଲାଗଡ଼ କେବେ ଆସୁଛନ୍ତି ଆଲୋକ ବାବୁ? ଆମେ ଯିବା ଟିଟିଲାଗଡ଼, ଟୁକୁନି ସାହୁ ଅଛନ୍ତି ଆମର ସେଠି। ଆଉ କୁମାର ଲେଖିଛନ୍ତି ଗୁଡ୍, ଆଲୋକ ଅଶୋକ ସାହୁ ଲେଖିଛନ୍ତି BJD ଜିନ୍ଦାବାଦ, ପ୍ରଣବ ପାତ୍ର ଲେଖିଛନ୍ତି କଳାହାଣ୍ଡି କେବେ ଆସୁଛନ୍ତି? ଡେଫିନେଟଲି ଯିବୁ ଭାଇ, ଆ ପରେ ପରେ ଆମେ ଯିବୁ ଗଞ୍ଜାମ, ଗଞ୍ଜାମ ପରେ କଳାହାଣ୍ଡି, ଫୁଲବାଣୀ। ଆଉ ତାପରେ ସୁତାଂଶୁ ପଣ୍ଡା ଲେଖିଛନ୍ତି ସିପୁ, ପରଜଂ ଆଉ ବି ଗୌରବ ଲେଖିଛନ୍ତି, ଶିଶୁଚନ୍ଦ୍ର ପ୍ରଧାନ ଲେଖିଛନ୍ତି, ଦିଲସେ ଜ୍ୟୋତି ପ୍ରକାଶ ମହାନ୍ତି ଲେଖିଛନ୍ତି, ଆମର ନେତା ନବୀନ ପଟ୍ଟନାୟକ BJD, ବିଜୟ କୁମାର ସାହୁ, ରାଜେଶ ଖିଲାର ଲେଖିଛନ୍ତି। ଓ ରାଜେଶ କୁମାର ଖିଲାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଲେଖିଛନ୍ତି ନିର୍ବାଚନ ସରିବା ପର୍ଯ୍ୟନ୍ତ ମୁଁ ରାକେଶ କୁମାର ଖିଲାର BJD ପାଇଁ ଧୂଆଧାର ପ୍ରଚାର କରିବି, ଯାହାକୁ ଖରାପ ଲାଗୁଛି ଅନଫେଡ଼ ହୋଇଯାଉ, ଜୟ ନବୀନ। ଆପଣଙ୍କ ଫ୍ରେଣ୍ଡ ବଡ଼ି ବଡ଼ି ଚାଲିବେ ଭାଇ ରାଜେଶ ବାବୁ। ପିଟିନୁ ସାହୁ ଲେଖିଛନ୍ତି ଆଉ ଆଇଜାକ୍ ଲେଖିଛନ୍ତି। ଏଇଟା ହେଉଛି ଆମର ହସ୍ପିଟାଲ, ମୁଁ ଆପଣଙ୍କୁ ହସ୍ପିଟାଲର ପରିବେଶ ଦେଖାଇ ଦେଉଛି, କାହାକୁ ଡିଷ୍ଟର୍ବାନ୍ସ ଆମ କରିବାର ନାହିଁ। ହସ୍ପିଟାଲଟା ଦେଖିଲେ ଆପଣ ଜାଣିପାରିବେ, ବୁଝିପାରିବେ ଏଠି ହସ୍ପିଟାଲ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ। ଆପଣଙ୍କୁ ଆମେ ଦେଖୁଛୁ ଅନକଟ୍ ଅନଏଡ଼ିଟେଡ଼ ଡାଇରେକ୍ଟ ଟେଲିକାଷ୍ଟ, ବହୁତ ସୁନ୍ଦର ଅଛି। ଭିଡ଼ ନାହାନ୍ତି ହସ୍ପିଟାଲରେ? ଭିଡ଼ ନାହାନ୍ତି ହଁ, ମାନେ କ'ଣ ହସ୍ପିଟାଲକୁ ପେସେଣ୍ଟ ଆସୁନାହାନ୍ତି? ଲୋକଙ୍କୁ ପଚାରିଲେ କ'ଣ ନାଇଁ, ହସ୍ପିଟାଲ ଭିତରକୁ ବର୍ତ୍ତମାନ କାହିଁକି ଯିବ, କିନ୍ତୁ ହସ୍ପିଟାଲ ସଫା ସୁତୁରା ଅଛି, ଭଲ ଅଛି। ଆମେ ପରେ ବୁଝିବା, ଇନକ୍ୱାରି କରିବା ହସ୍ପିଟାଲ କାହିଁକି ଲୋକ ଭିଡ଼ ନାହାନ୍ତି। ଅବଶ୍ୟ ବର୍ତ୍ତମାନ ହେଲ୍ଦି ସିଜନ୍ ଥାଇପାରେ, ହଁ ସିଜନ୍ ଗୋଟେ ଗୋଟେ ଅଛି, ହେଲ୍ଦି ସିଜନ୍ ଯଦି ଯେତେବେଳେ ବର୍ଷା ଫର୍ଷା ହେଇଯିବ ତାହେଲେ ୱାଟର ବର୍ନ ଡିଜିଜ୍ ଗୁଡ଼ାକ ବହୁତ ହୁଏ, ସେତେବେଳକୁ ଭିଡ଼ ହେଇଯାଏ। ଯଦି ଶୀତ ଦିନଟା ହେଉଛି ଆମର ହେଲ୍ଦି ସିଜନ୍, ଆପଣ ଏଇଟା ରହିଲା ଦେଖିଲେ ମୁଁ ଆପଣଙ୍କୁ ଦେଖୁଛି। ଆଉ ଆପଣଙ୍କର କେଉଁ କେଉଁ ଜାଗା ଅଛି କୋଟପାଡ଼ରେ ଏମିତି ବେଟର ଜାଗା ଯେଉଁଟାକି ଆମେ ଯାଇପାରିବା ଦେଖେଇ ପାରିବା? କେଉଁଠି ହେଇଛି ନୂଆ ବସ୍ ଷ୍ଟାଣ୍ଡ? ଏପଟେ ଆଗକୁ ଯିବାକୁ ପଡ଼ିବ, ପଛକୁ ଯିବାକୁ ପଡ଼ିବ। ଆଉ କ'ଣ ଅଛି? NSC ଅଫିସ କେଉଁଠି ଅଛି? NSC ଅଫିସ ସି ଲାଇନ୍ ରାଗଛି, NSC ଅଫିସ ଅଛି, ଦେଖିଛନ୍ତି ଆପଣ? ହଁ ଆମେ NSC ଅଫିସଟା ଦେଖେଇବା ବାହାରୁ ଟିକେ। ଆଉ କ'ଣ ଏମିତି ଇମ୍ପୋର୍ଟାଣ୍ଟ ଜାଗା ଅଛି? ତହସିଲ ଅଛି, ବ୍ଲକ ଅଛି, ହଁ ସେଇଟା ତ ଅଫିସ ଗୁଡ଼ାରେ, NSC ଅଫିସଟା ଟାଉନ୍ ଭିତରେ ଅଛି, ଟାଉନ୍ ଭିତରେ। ଆଉ ପାଣି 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 ଟ୍ୟାଙ୍କ, ଆଚ୍ଛା ଏଇ 5-4 ବର୍ଷ ଭିତରେ କ'ଣ ଡେଭଲପମେଣ୍ଟ ହେଇଛି? 15-20 ବର୍ଷ ୱାଟର ସେଡ୍ ହେଇଛି, ଡ୍ୟାମ୍ ହେଇଛି, ପାଣିର ଫେସିଲିଟି ହେଇଛି। ଆଚ୍ଛା ଆମେ ଏଠି ଧୂଆଁଧାର ଜିତିବା ନା ନାହିଁ? ହଁ ଧୂଆଁଧାର ଜିତିବା, 25-30 ହଜାର ଉପରେ ଜିତିବା, ହଁ ଟାର୍ଗେଟ ପକ୍କା, ନିରାଶ କରିବନି ତ? ଆଚ୍ଛା ଚାଲନ୍ତୁ ଯିବା ସେ NSC ଅଫିସ ପାଖକୁ ଯିବା, ଆଉ ସେଇଠି ଆମେ ବନ୍ଦ କରିବା, ତାପରେ ପୁଣି ଆମେ ବୁଲିବା। ଆମର ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ବୁଲିବା, ତାଙ୍କୁ ଭେଟିବା, କ୍ୱାର୍ଟର ଗୁଡ଼ାକ ବି ସବୁ ଅଛି। ମୁଁ ଆପଣଙ୍କୁ କହିଦେଉଛି କୋରାପୁଟ ଜିଲ୍ଲାର ଏଇ କୋଟପାଡ଼ ଜାଗା ଯେଉଁ ଅଛି, କୋଟପାଡ଼ ନିର୍ବାଚନ ମଣ୍ଡଳୀ,
ଏହି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଆସିବ ହିଁ ଆସିବ, ଆଉ 20-25 ହଜାର ଭୋଟ ମାର୍ଜିନ ବ୍ୟବଧାନରେ ଜିତିବ, ଆପଣମାନେ ଏକଦମ ନିଶ୍ଚିନ୍ତ ରହନ୍ତୁ। ଆଉ ଏଠି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ପଦ୍ମିନୀ ଡିଆନ, ସେ ଗତ 5 ବର୍ଷ ହେଲାଣି ମୁଁ ତାଙ୍କୁ ଅବଜର୍ଭ କରିକି ରଖିଛି, ଦେଖୁଛି ତାଙ୍କର କାର୍ଯ୍ୟକ୍ରମ ବହୁତ ଭଲ ଅଛି, ଆଉ ସେ ବହୁତ ପପୁଲାର ଅଛନ୍ତି। ସୋସିଆଲ ମିଡ଼ିଆରେ ମୁଁ ଦେଖୁଥିଲି ଆଗରୁ ବି, ଆମେ ଜାଣିଥିଲୁ ତାଙ୍କୁ ଭେଟିଥିଲୁ, ଆଉ ଏ ଏରିଆରେ ତାଙ୍କୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଗୋଟେ ଦେଇଛନ୍ତି, ଯିଏକି ସରଳ ଆମାୟକ ତାଙ୍କର ବ୍ୟବହାର। ଆଉ ବଂଶୀଧର ଲେଙ୍କା ଲେଖିଛନ୍ତି ନୀଳଗିରି କେବେ ଆସିବେ, ନୀଳଗିରିଟା ଲାଷ୍ଟ ଫେଜ୍ରେ ଅଛି ଭାଇ, ଲାଷ୍ଟ ଫେଜ୍ରେ ଯିବା। ବିଜୟ ଗୋପାଳ ଲେଖିଛନ୍ତି, ମାନସ ଚନ୍ଦ୍ର ଲେଖିଛନ୍ତି, ରାକେଶ ଖିଲାର ଲେଖିଛନ୍ତି, ବିଚିତ୍ର ନନ୍ଦ ଦାସ ଲେଖିଛନ୍ତି, ଦୁର୍ଯ୍ୟୋଧନ ମାଝି ଲେଖିଛନ୍ତି, ଦୁର୍ଯ୍ୟୋଧନ ମାଝି ନା ଦ୍ରୋଣାଚାର୍ଯ୍ୟ ମାଝି ଲେଖିଛନ୍ତି, ଥାଙ୍କ NPFC। ଆଉ ଆପଣମାନେ ଯେଉଁମାନେ ଅଛନ୍ତି କୋଟପାଡ଼ରେ ଅଛନ୍ତି, ମୁଁ ତାକୁ ଅନୁରୋଧ କରୁଛି ଆପଣ ବିଜେଡି ଅଫିସକୁ ପଳାଇ ଆସନ୍ତୁ, ଆମେ ସେଇଠି ଭେଟିବା, ସେଇଠି କଥାବାର୍ତ୍ତା ହେବା ସାକ୍ଷାତରେ, ନା କ'ଣ କହୁଛ? ବିନ୍ଦାସ ଝକାସ ଚମତ୍କାର ଆମେ ବସିକିରି ଆଲୋଚନା କରିବା, ଆପଣଙ୍କ ଏରିଆ ବୁଲେଇବା। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, କୋଟପାଡ଼ଟା ମୋତେ କାହିଁକି ଏତେ ନିଜର ଲାଗୁଛି ମୁଁ ବୁଝିପାରୁନି, ମୋତେ ଯେମିତି ଲାଗୁଛି ମୁଁ ବହୁତ ଥର ଏଠିକି ଆସିଛି, ଆଉ ଏ ରାସ୍ତାଘାଟ ସବୁ ଯେମିତି ମୁଁ ଆଗରୁ ଦେଖିଛି, ଆଉ ଆପଣ ଏଠିକାର ଲୋକାଲ ଲୋକଙ୍କ ସାଙ୍ଗେ ଭେଟିବା, ଆଦିବାସୀ ଗାଁକୁ ଯିବୁ, ତାପରେ ଏଠି ମୁଁ ଆପଣଙ୍କୁ ମ୍ୟାଜିକ୍ ବି ଦେଖେଇବି, ଆପଣଙ୍କୁ ମୁଁ ଏଠି ମ୍ୟାଜିକ୍ ଦେଖେଇବି, ଆପଣଙ୍କୁ ମ୍ୟାଜିକ୍ ଦେଖେଇବି, ନବୀନ ମ୍ୟାଜିକ୍। ଆପଣ ଅପେକ୍ଷା କରି ରହନ୍ତୁ, ଆମେ 2-3 ଲାଇଭ୍ କରିବୁ ଏଇ କୋଟପାଡ଼ରେ। ଏଇଟା ହେଉଛି ସେ ବ୍ୟାଙ୍କ, ଯେଉଁ ବ୍ୟାଙ୍କର ସାମ୍ନାକୁ ରାସ୍ତା ଉପରକୁ ପଳାଇ ଆସୁଛନ୍ତି ଲୋକ, ଏଇଟା ଟିକେ ଅସୁନ୍ଦର ହେଉଛି। ଆମେ NSC ଅଫିସକୁ ଯିବା, ଆଉ ଚନ୍ଦନ ବାବୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ। ଆପଣ ଆମ ସାଙ୍ଗରେ ଆଜି ଟିକେ ଦିନ ସାରା ରୁହନ୍ତୁ। ନିଶ୍ଚିତ ଆମେ ଅଛୁ। ଆଚ୍ଛା, ମୁଁ ଆପଣମାନଙ୍କୁ ଯେଉଁମାନେ ଆମର ଫେସବୁକ୍ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ଏଇ ଆମର ଲାଇଭ୍ କାର୍ଯ୍ୟକ୍ରମ ଭଲ ଲାଗୁଛି ତାହେଲେ ମତାମତ ଦିଅନ୍ତୁ, କେଉଁ ଟାଇପ୍ର ଜିନିଷ ଆପଣ ଦେଖିବାକୁ ଚାହୁଁଛନ୍ତି ତାକୁ କୁହନ୍ତୁ। ଆଉ ଗୋଟେ ମୁଁ ଅନୁରୋଧ କରୁଛି, ମୁଁ ଗୋଟେ ଏବେ ଛୋଟ ଆଟେମ୍ପ୍ଟ ନେଇଛି, ୟୁଟ୍ୟୁବ୍ରେ ଗୋଟେ ଚ୍ୟାନେଲ୍ ତିଆରି କରିଛୁ, ଜଷ୍ଟ ଗୋଟେ ଆରମ୍ଭ କରିଛୁ, କାହିଁକିନା ଫେସବୁକ୍ରେ ଲାଇଭ୍ କଲା ପରେ ସେ ଭିଡ଼ିଓ ଗୁଡ଼ାକ କିଛି ଅର୍ଡ଼ର୍ଲି ରହିପାରୁନି, ଠିକ୍ ଅର୍ଡ଼ର୍ରେ ରହିପାରୁନି। ଏଇଟା ଗୋଟେ ଆମର ଅଛି ମସଜିଦ, ନାଇଁ ଏଇଟା ଗୋଟେ ମସଜିଦ ଅଛି, ଜୁମା ମସଜିଦ ଲେଖିଛି, ସୁନି ଜୁମା ଜାମା ମସଜିଦ। ଆଉ ନବୀନ ମୋର ପରିବାର ଶଙ୍ଖ ମୋର ଚିହ୍ନ, ମହିଳାଙ୍କ ଶକ୍ତି ନବୀନ, ନବୀନ ସିଂହ ଶଙ୍ଖ ଦେଖନ୍ତୁ ଚାଲିଲା। ଏଇଟା ହେଲା ୟୁନିଅନ୍ ବ୍ୟାଙ୍କ, ଓ ଏଇଟା BJD ଅଫିସ୍। ଆଚ୍ଛା ଆଚ୍ଛା ଆଚ୍ଛା, ଆମେ ପଛ ଫେରିବା, ଆମେ ଆଗକୁ ଯିବା ପରା NSC ଅଫିସକୁ, ଆମେ NSC ଅଫିସକୁ ଯିବା, ଆମେ BJD ଅଫିସକୁ ଯିବା, ଦେଖିବା BJD ଅଫିସ ଦେଖନ୍ତୁ ଏଠି ଲାଗିଯାଇଛି, ଆମର BJD ଅଫିସ ଉପ ଡାକଘର। ମୁଁ ଆପଣଙ୍କୁ କୋଟପାଡ଼ର ଯେଉଁ NSC ଅଛି, ଏହି ରାସ୍ତାରେ କୁଆଡ଼େ ଯାଇଛି? ଏଇଟା ଛତିଶଗଡ଼ ଯାଇଛି, ଛତିଶଗଡ଼ ଜଗଦଲପୁର, ଜଗଦଲପୁର। ଜଗଦଲପୁର ଏଠୁ କେତେ କିଲୋମିଟର? 35 କିଲୋମିଟର, 35 କିଲୋମିଟର, ନାଇଁ ବର୍ଡ଼ରଟା ରହିଛି 20 କିଲୋମିଟର, 20 କିଲୋମିଟର ପରେ ଓଡ଼ିଶା ବର୍ଡ଼ର ଖତମ। ଆଚ୍ଛା, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୁଁ ଆପଣଙ୍କୁ ଏଇ ଲାଇଭ୍ କଲା ଭିତରେ ଏମିତି ବହୁତ କିଛି ଗହନ କଥା କହିବି, କେମିତି ଚକ୍ରାନ୍ତ ଚାଲିଛି, କେମିତି ଷଡ଼ଯନ୍ତ୍ର ଚାଲିଛି, କେମିତି କାଦୁଅ ଫୋପାଡ଼ିବାର ଚେଷ୍ଟା ଚାଲିଛି, ସବୁକିଛି ଉପରେ କହିବି। ଆଉ ସେଥିପାଇଁ ମୁଁ ତ ସ୍ପେଶାଲ କିଛି ଲାଇଭ୍ କରୁନି, ମୁଁ ଆପଣଙ୍କୁ ମୋର ଅଙ୍ଗେ ନିଭା କଥା କହିବି। ଇଏ ଆମର ଗୋଟେ ଭୈରବ, NSC ଅଫିସଟା ବହୁତ ଦୂରରେ ଅଛି, ଆପଣ ସହରଟାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଏଇଟା ହେଉଛି ଆମର NSC ଅଫିସ, NSC ଅଫିସ ତ ବର୍ତ୍ତମାନ ଆମର NSC ଇଏ ହେଇଯାଇଛି ନା, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ କୋଟପାଡ଼, ବାସ୍ ଭେରି ଗୁଡ଼, ଅଫିସ ଚାଲିଛି। ମର୍ଣ୍ଣିଂ ଅଫିସ ଆରମ୍ଭ 1 ଅପ୍ରେଲରେ ହେବ, ନାଇଁ ଏଇଟା ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ କୋଟପାଡ଼,
ଆପଣ ଦେଖିନିଅନ୍ତୁ, ଆଉ କେଉଁମାନେ କମେଣ୍ଟ ଦେଇଛନ୍ତି ମୁଁ ତାଙ୍କୁ ଟିକିଏ ପଢ଼ି ଦେଉଛି। ନରେଶ କୁମାର ଲେଖିଛନ୍ତି, ନବୀନ ବାବୁ ଜିନ୍ଦାବାଦ। ବିଶ୍ୱଜିତ ଖିଲାର ଲେଖିଛନ୍ତି, ଆଇ ଟି ଆଇ କଲେଜ ଦେଖେଇବେ ସାର। ଆଇ ଟି ଆଇ କଲେଜ କେଉଁଠି ଅଛି? ଆଇ ଟି ଆଇ କଲେଜ, ଆଚ୍ଛା। ବିଶ୍ୱଜିତ ଖିଲାର ଆପଣ କ'ଣ ଏଇ କୋଟପାଡ଼ର? ଶୋଭନ କୁମାର ପଟ୍ଟନାୟକ ଲେଖିଛନ୍ତି, ଗୁଡ୍। ନରେନ୍ଦ୍ର ବାରିକ ଲେଖିଛନ୍ତି, ବିଜେଡି ପାର୍ଟିକୁ ସପୋର୍ଟ କରୁଛି ଆଉ କରିବି ମଧ୍ୟ। ମୁଁ ଦିନ କାମ ଦେଲେ ମଧ୍ୟ କରିବା ପାଇଁ ପ୍ରସ୍ତୁତ। ଠିକ୍ ଅଛି, ଧନ୍ୟବାଦ। ସୁତାଂଶୁ ପଣ୍ଡା ସିପୁ ଲେଖିଛନ୍ତି, ନବୀନ ବାବୁ ଗ୍ରେଟ୍। ଲଲିତ ପ୍ରଧାନ ଲେଖିଛନ୍ତି, ନିମାପଡ଼ା କେବେ ଆସିବେ? ମୁଁ ଏ 3-4 ଦିନ 5 ଦିନ ଭିତରେ ପଳେଇଯିବି ନିମାପଡ଼ା। ଲଲିତ ପ୍ରସାଦ ଚିନ୍ତା କରନ୍ତୁନି, ଆପଣଙ୍କୁ ଭେଟିବା ଖୁବ୍ ଶୀଘ୍ର। ବିଶ୍ୱଜିତ ଖିଲାର ଲେଖିଛନ୍ତି, ସୁନ୍ଦର ମାର୍କେଟ। ସୀତାଂଶୁ ପଣ୍ଡା ସିପୁ ଲେଖିଛନ୍ତି, ପରଜଙ୍ଗ କେବେ? ପରଜଙ୍ଗ ଯିବା, ପରଜଙ୍ଗ ତ 3rd ପେଜ୍ରେ ଅଛି। ଆଉ ଏଇଟା ରହିଲା କଥା, ଡକ୍ଟର ଥିଲେ ସିନା ଜୟ ନବୀନ କହିଲେ କ'ଣ ହେବ? ରଜତ ସାମଲ, ଡକ୍ଟର ଥିଲେ ସିନା, ଆକ୍ଚୁଆଲି ଡକ୍ଟର ତ ସର୍ଟେଜ୍ ଅଛନ୍ତି, ଆପଣ ଜାଣିଛନ୍ତି, ଥ୍ରୁ ଆଉଟ୍ ୱାର୍ଲଡ ଡକ୍ଟର ସର୍ଟେଜ୍ ଅଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଡକ୍ଟରଙ୍କର ପରସେଣ୍ଟେଜ୍ ଅଧିକା ଅଛି। ଇଣ୍ଡିଆର କୌଣସି ବି ଷ୍ଟେଟ୍କୁ ଆପଣ ଯାଆନ୍ତୁ, ଯେତିକି ଡକ୍ଟର ରହିବା କଥା ତା'ଠାରୁ ଅଧିକା ଡକ୍ଟର ଆମର ଓଡ଼ିଶାରେ ଅଛନ୍ତି। ଆଉ ପ୍ରତ୍ୟେକ ଗାଁ ଗହଳିରେ ଆପଣ ଦେଖନ୍ତୁ ହସ୍ପିଟାଲ ରେଡ଼ି ହୋଇଯାଇଛି। ଏଇଟା ଲେଖିଛନ୍ତି, ଆମ ଜିଲ୍ଲାରେ ହେବାକୁ ଥିବା ନିର୍ବାଚନ ପରିପ୍ରେକ୍ଷୀରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କୀୟ ଅଭିଯୋଗ ଥିଲେ ନିମ୍ନ ନମ୍ବରକୁ ଯୋଗାଯୋଗ କରନ୍ତୁ। ଏ ଦେଖନ୍ତୁ, ଇଏ ରହିଲା ଜିନିଷ, ଆମର ସରକାରୀ କାର୍ଯ୍ୟକ୍ରମ, ସରକାରୀ ଅଫିସ, ତହସିଲ, ମାର୍କେଟ, ହାଟ ଆଉ ରାସ୍ତାଘାଟ ମୁଁ ଆପଣଙ୍କୁ ଦେଖାଇଲି। ଯୁଆଡ଼କୁ ଗଲେ ବି ଆପଣ ଦେଖୁଥିବେ ରାସ୍ତା ଚକାଚକ। ଆଉ ଆମେ ଏଇଠି ରହିବା, ଆଉ ବସ୍ଷ୍ଟାଣ୍ଡ କେଉଁଠି? ଆଗରେ ବସ୍ଷ୍ଟାଣ୍ଡ, ଚାଲନ୍ତୁ ଯିବା। ଆମେ ଏଇଠି ରହିବା ପାଇଁ ଚିନ୍ତା କରୁଥିଲୁ, କିନ୍ତୁ ଆଗରେ ବସ୍ଷ୍ଟାଣ୍ଡ ଅଛି, ନୂଆ ବସ୍ଷ୍ଟାଣ୍ଡ ହେଇଛି ନାଇଁ, ମାନେ କ'ଣ ସେଠି ବସ୍ ଆସିକି ରହିଲେଣି ନା? ହଁ, ଆହାର କେନ୍ଦ୍ର ବି ଅଛି। ଆମେ ଯିବା ବସ୍ଷ୍ଟାଣ୍ଡକୁ, ଯିବା ନୂଆ ବସ୍ଷ୍ଟାଣ୍ଡ ଦେଖେଇବା ଆପଣଙ୍କୁ। ଗୋଟେ ଗେଡ଼ା ଲୋକ ଗୋଟେ ଜଣେ ନାଇଁ, ମାନେ ହାଇଟ୍ କମ୍, ସେ ଟିକେ ବୋଧେ ତାଙ୍କର ବ୍ରେନ୍ ଟିକେ ଇଏ ହେଇଛି, ଇଏ ଅଛି। ଏନିୱେ, ବହୁତ ସୁନ୍ଦର ଅଭିରୁଚି ରେଷ୍ଟୁରାଣ୍ଟ ଏବଂ ସୁନ୍ଦର ରାସ୍ତା ଘାଟ। ମୁଁ ଆପଣଙ୍କୁ ନେକ୍ସଟ କ'ଣ ବିଜୁ ପଟ୍ଟନାୟକ ରିଡ଼ିଂ ସେଣ୍ଟର, ଏଇଟା ଏଇଟା ବିଜୁ ପଟ୍ଟନାୟକ ରିଡ଼ିଂ ସେଣ୍ଟର କୋଟପାଡ଼। ତ ବିଜୁ ପଟ୍ଟନାୟକଙ୍କର, ବିଜୁ ବାବୁଙ୍କର ପପୁଲାରିଟି ଏଇଥିରୁ ଦେଖିକି ଆପଣ ଅନୁମାନ କରିପାରୁଥିବେ। ବିଜୁ ପଟ୍ଟନାୟକ ରିଡ଼ିଂ ସେଣ୍ଟର କୋଟପାଡ଼, ଆଗରେ ତହସିଲ ଅଛି ଆଉ ବସ୍ଷ୍ଟାଣ୍ଡ ଅଛି, ବ୍ଲକ୍ ବି ଅଛି। ଏଇଟା କ'ଣଟା? ଏଇଟା ତହସିଲ ଅଫିସ, ଏଇଟା ତହସିଲ ଅଫିସ। ଆପଣଙ୍କୁ ଆମେ ସବୁ ଦେଖେଇଦେଲୁ, ପ୍ରାୟ ପାଖାପାଖି ତହସିଲ କାର୍ଯ୍ୟାଳୟ ବି ଦେଖିଦିଅନ୍ତୁ। ଏଇଟା ଏଇଟା ହେଉଛି କୋଟପାଡ଼ ଥାନା, ଆଇନ ଶୃଙ୍ଖଳା ରକ୍ଷା କରିବାର ପ୍ରମୁଖ ଜାଗା। ଆଉ ଓଡ଼ିଶା ପୋଲିସ ଲାଗିଛି, ଷ୍ଟପ୍ ଓବେ ଟ୍ରାଫିକ୍ ରୁଲ୍, ସବୁଆଡ଼େ କୋରାପୁଟ ଜିଲ୍ଲାପାଳଙ୍କ ତରଫରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବ୍ଲକ ଡେଭଲପମେଣ୍ଟ ଅଫିସ କୋଟପାଡ଼। ବସ୍ଷ୍ଟାଣ୍ଡଟା କୁଆଡ଼େ ଅଛି? ବସ୍ଷ୍ଟାଣ୍ଡ, ଆମେ ବସ୍ଷ୍ଟାଣ୍ଡକୁ ଯିବା, ବସ୍ଷ୍ଟାଣ୍ଡକୁ ଯିବା, ଆପଣଙ୍କୁ ଦେଖିବୁ କେତେ ସୁନ୍ଦର ବସ୍ଷ୍ଟାଣ୍ଡ ହେଇଛି। ବୋଧେ ସୁନ୍ଦର ହେଇଛି ନା ନାହିଁ, ମୁଁ ମିଛରେ କହିଦେଲି କି? ନାହିଁ ମିଛରେ କହିନି ତ? ଆଚ୍ଛା, ଭଲ ହେଇଥିବା କଥା, ସବୁ ରାସ୍ତାଘାଟ ସବୁ ଠିକ୍ ଅଛି, ସୁନ୍ଦର ଅଛି। ଏଇଠି ସୁନ୍ଦର କଲର୍ ଦିଆହେଇଛି, ଏଇଟା ଘରଟାକୁ ଦେଖ, ସୁଲଭ ଶୌଚାଳୟ। ଏଇଟା ବସ୍ଷ୍ଟାଣ୍ଡ, ଆଚ୍ଛା ଏଇଟା ବସ୍ଷ୍ଟାଣ୍ଡ, ନ୍ୟୁ ବସ୍ଷ୍ଟାଣ୍ଡ, କିନ୍ତୁ ବସ୍ ନାହିଁ। ଏଇଟା ଆହାର କେନ୍ଦ୍ର, ଆହାର କେନ୍ଦ୍ର, ଏଇଟା ବସ୍ଷ୍ଟାଣ୍ଡ। ଆପଣ ଦେଖନ୍ତୁ ଏଠି ବସ୍ଷ୍ଟାଣ୍ଡ, ବସ୍ଷ୍ଟାଣ୍ଡରେ ବସ୍ ନାହିଁ, ଏ ବସ୍ରେ ମୁଁ ଆସିଥିଲି, ସତ୍ୟ ବସ୍। ଘରୋଇ ବସ୍ ମାଲିକ ସଂଘ କୋଟପାଡ଼, ବସ୍ ଅଛି, ଇଏ ହେଉଛି ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ନା କ'ଣ? ଆଉ ଲୋକାଲ ବସ୍ ଗୁଡ଼ାକ ସବୁ ସେଇ ଟାଉନ୍ ଭିତରୁ ପଳେଇ ଯାଉଛନ୍ତି, ଏଇଠିକି ହଲ୍ଟ କରୁଛନ୍ତି ବହୁତ କମ୍, ନାଇଁ ପିଇବା ପାଣିର ବନ୍ଦୋବସ୍ତ କରିଦେଇଛନ୍ତି, ଠିକ୍ କଥା। ଆଉ କାନ୍ଥ ଗୁଡ଼ାକରେ କଲର୍ ଦିଆହେଇଛି, ଆଚ୍ଛା। ଆଉ କ'ଣ ବାଟ ଅଛି? ଆଉ କେଉଁପଟେ ବାଟ ଅଛି ଭାଇ?
ଆଚ୍ଛା ଏଇଠି ଆମେ ରଖିଲେ ହବ ତ? ମୁଁ ଆପଣଙ୍କୁ ଏବେ ଗୋଟେ ସେ ଛକକୁ ପଳେଇ ଯାଉ, ସେ ଛକକୁ ଯିବା, ସେଇଠି ରଖିବା। ମୁଁ ଯେଉଁମାନେ କମେଣ୍ଟ ଦେଇଛନ୍ତି ତା ଭିତରେ ଯେଉଁମାନେ ନୂଆ ଦେଇଥିବେ ମୁଁ ପଢ଼ିଦେବି। ଆଉ ମୁଁ ଭାଇ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଯଦି ମୋତେ ବହୁତ ଉତ୍ସାହ ମିଳିବ, ଆପଣଙ୍କର ସହଯୋଗ ପାଇଲେ ମୋତେ ବହୁତ ଉତ୍ସାହିତ ଲାଗିବ, କାହିଁକିନା ଆପଣଙ୍କର ପ୍ରୋତ୍ସାହନ ହିଁ ଆମକୁ ପ୍ରେରଣା ଯୋଗାଉଛି। ୟୁଟ୍ୟୁବରେ ଆମେ ଗୋଟେ ଚ୍ୟାନେଲ କରିଛୁ, ଯାହା ନାଁ ବି ମୋ ନାଁରେ ଦେଇଛି, ମୁଁ ଶ୍ୟାମଦାସ ଲାଇଫ SHYAMDASH। ସେଇଠି ଛାଇରେ ରଖ, SHYAMDASH ଶ୍ୟାମ ଦାସ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକିରି ସେଠି ଯଦି ସବସ୍କ୍ରାଇବ କରିଦେବେ ଆଉ ବେଲ୍ ବଟନକୁ ଚିପିଦେବେ, ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଆମେ କରୁଛୁ ତାକୁ ଆମେ ପରେ ସେଠି ଅପଲୋଡ଼ କରିଦେବୁ, ମାନେ ମୁଁ ରାତି ଭିତରେ ଏଇ ଭିଡ଼ିଓଟାକୁ ଅପଲୋଡ଼ କରିଦେବି। ତ ବାଇ ଚାନ୍ସ ଯାହା ଯାହା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣ ଏଠି ଦେଖିବାକୁ ପାଇବେ। କିଏ କିଏ କମେଣ୍ଟ ଦେଇଛନ୍ତି ମୁଁ ତାଙ୍କୁ ପଢ଼ିଦେଉଛି। ଅଶୋକ କୁମାର ପ୍ରଧାନ ଲେଖିଛନ୍ତି, ସିଏ ବିଜେପିର ଭକ୍ତ ଜଣେ, ବିଜେପିକୁ ଛାଡ଼ି ଦେଇଛନ୍ତି। ଏସ୍ ନୀଲୁ ଲେଖିଛନ୍ତି, ତମେ କିଏ ଭାଇ ମୁଁ ଜାଣିପାରୁନାହିଁ, ମୋ ନାଁ ହେଉଛି ଶ୍ୟାମ ଦାସ, ଆଉ ଅଧିକା ପରିଚୟ ତ ମୋର ସେମିତି କିଛି ବିଶେଷ ନାହିଁ। କୁମାର ସଞ୍ଜୟ ନବୀନ ହରି, ଆରେ ଭାଇ କୁମାର ସଞ୍ଜୟ ଆପଣ ଚିନ୍ତା କରନ୍ତୁନି, 21ରୁ 21 ସିଟ୍ MP ଆସିବ, ଆଉ 147ରୁ 125 ଆସିବ। ଆପଣମାନେ ଏଠି ଯେଉଁମାନେ ଏଠି ଦିବା ସ୍ୱପ୍ନ ଦେଖୁଛନ୍ତି, ସାଙ୍ଗ ସ୍ୱପ୍ନ ସବୁ ଧୂଳିସାତ ହେଇଯିବ। ବନମାଳୀ ସାହୁ ଲେଖିଛନ୍ତି BJD, ଭାଗିରଥୀ ଲେଖିଛନ୍ତି ଓନ୍ଲି ୱାନ୍ BJD, ମାନସ ଚନ୍ଦ୍ର ସେଠ ଲେଖିଛନ୍ତି ଓନ୍ଲି ନବୀନ ବାବୁ, ଆଉ ବିଶ୍ୱରଞ୍ଜନ ତ୍ରିପାଠୀ ଗୋଟେ କିଛି ଲେଖିଛନ୍ତି, ମାନସ ଚନ୍ଦ୍ର ସାହୁ ଲେଖିଛନ୍ତି 147 ମଷ୍ଟ ୱିନ୍ BJD, ଆଉ ସଞ୍ଜୟ ପ୍ରଧାନ ଲେଖିଛନ୍ତି ନବୀନ ବାବୁ କେତେ ସିଟ୍ରେ ଜିତିବେ, 125 ତ ଡେଫିନେଟଲି, 120 ପ୍ଲସ୍ ଡେଫିନେଟଲି ହେବ। ଦିନେଶ ରାଉତ ଲେଖିଛନ୍ତି BJD, ସୌଭାଗ୍ୟ ରଞ୍ଜନ ଦାସ ଲେଖିଛନ୍ତି ବିଞ୍ଝାରପୁର ଆସନ୍ତୁ କେବେ, ଡେଫିନେଟଲି ଯାଜପୁର ଫୋର୍ଟ ଫେଜ୍ରେ ଅଛି ଯିବା। ମୁଁ ଆପଣମାନଙ୍କୁ ଅନେକ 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 ଧନ୍ୟବାଦ ଦେଉଛି ଆପଣମାନଙ୍କର କମେଣ୍ଟ, ଆଉ ଆପଣମାନଙ୍କର ସୀତାଂଶୁ ପଣ୍ଡା ପୁଣି ଲେଖିଛନ୍ତି ପର୍ଯ୍ୟଙ୍ଗ କେବେ, ଭାଇ ଥାର୍ଡ଼ ପେଜ୍ରେ ଅଛି, ଥାର୍ଡ଼ ପେଜ୍ରେ ଭିତରେ ଯେମିତି ହେଲେ ବି ଯିବ। SRCUP ହକ୍ ଲେଖିଛନ୍ତି BJD ଜିନ୍ଦାବାଦ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନ୍ତରର ପ୍ରଣାମ ଜଣାଉଛି, ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନଙ୍କର ଉତ୍ସାହ ଆମକୁ ପ୍ରେରଣା ଯୋଗାଉଛି। ଆପଣମାନଙ୍କୁ ମୁଁ ଛୋଟ ଅନୁରୋଧ କରୁଛି, ଏଇ ଭିଡ଼ିଓଟାକୁ ଆମେ ବର୍ତ୍ତମାନ ବନ୍ଦ କରିବୁ, ତାପରେ ଅଧଘଣ୍ଟା ପରେ ପୁଣି ଥରେ ଆରମ୍ଭ କରିବୁ। ତା ପୂର୍ବରୁ ଆପଣମାନେ ଟିକିଏ ଦୟାକରି ୟୁଟ୍ୟୁବକୁ ଯିବେ, ସର୍ଚ୍ଚ କରିବେ ଶ୍ୟାମ ଦାସ SHYAMDASH, ଆଉ ସେଇଟା ମାତ୍ର 914 ଜଣ ସବସ୍କ୍ରାଇବ କରିଛନ୍ତି। ଆପଣ ଯଦି ଆଜି ଚାହିଁବେ ଆଉ 20-25-30 ଜଣ ଆପଣମାନେ ଯଦି ଚାହିଁବେ ଏଡ଼୍ ହୋଇଯିବ, ତ ମୁଁ ଜାଣିପାରିବି ଆପଣମାନେ ଚାହୁଁଛନ୍ତି, ଆଉ ଆପଣଙ୍କର ଉତ୍ସାହ ଆମକୁ ବହୁତ ଉତ୍ସାହ ଦେବ, ଆପଣଙ୍କର ଟିକିଏ ଆନ୍ତରିକ ଉଦ୍ୟମ ଆମକୁ ବହୁତ ଉତ୍ସାହିତ ହେବ, ଆଉ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମେ ରହୁଛୁ, ଆମେ ଯିବୁ ବର୍ତ୍ତମାନ ସେ BJD ପାର୍ଟି ଅଫିସକୁ, ଆଉ ଆମର ଯେଉଁ ପ୍ରାର୍ଥିନୀ ଅଛନ୍ତି ପଦ୍ମିନୀ ଡ୍ୟାନ୍ ତାଙ୍କୁ ଭେଟିବୁ, ଆଉ ଏଇଠି ମୁଁ ରହୁଛି। ନମସ୍କାର, NPFC ଜିନ୍ଦାବାଦ। ନମସ୍କାର।